ବଲାଙ୍ଗୀର ଜିଲ୍ଲା ପାଇଁ ପ୍ରକୃତିର ଅବଦାନ ଅତୁଳନୀୟ। ପାଟଣାଗଡ଼ର ହରିଶଙ୍କର, ବଙ୍ଗମୁଣ୍ଡାର ରାଣୀପୁର ଝରିଆଲ, ଟିଟଲାଗଡ଼ର କୁମୁଡ଼ା ପାହାଡ଼, ବଲାଙ୍ଗୀରର ଭୀମ ପାହାଡ଼ ପରେ ଦେଶଣ୍ଡ ପଞ୍ଚାୟତରେ ଚାନ୍ଦିଲି ପାହାଡ଼ ଅନ୍ୟତମ ପର୍ଯ୍ୟଟନସ୍ଥଳୀ। ପାହାଡ଼ ଉପରେ ରହିଛି ସୀତାକୁଣ୍ଡ, ବଟବୃକ୍ଷ, ବାଘଗୁମ୍ଫା, ସପ୍ତର୍ଷିଶିଳା, ସପ୍ତଫେଣୀ, ଭୀମଖୋଲ ଜଳାଶୟ। କେବଳ ସେତିକି ନୁହେଁ, ଏ ପାହାଡ଼ ଉପରେ ଏକ 6 ଫୁଟର ଗଭୀର ଗାତ ମଧ୍ୟ ରହିଛି, ଯେଉଁଥିରେ ବର୍ଷ ସାରା ପାଣି ରୁହେ। ପାହାଡ଼ ଶିଖରରେ ଏକ ବଟବୃକ୍ଷ ରହିଛି, ନା ବଢ଼ୁଛି ନା ଛିଡ଼ୁଛି। ଚାନ୍ଦିଲି ପାହାଡ଼ ରାମାୟଣ ସହ ସମ୍ପର୍କ ଥିବା କହୁଛନ୍ତି ସ୍ଥାନୀୟ ଲୋକେ, ଯାହାର ପ୍ରମାଣ ହେଉଛି ସୀତାକୁଣ୍ଡ ସପ୍ତର୍ଷି ପଥର ସପ୍ତଫେଣୀ ଶିଳା। ସେଥି ମଧ୍ୟ ସୀତାକୁଣ୍ଡ ଅଛେ, ମାନେ ସପ୍ତଫେଣୀ ଅଛେ, ବାଘ ଗୁମ୍ଫା ମାନେ ଅଛନ୍, ମାନେ ଭୀମଖୋଲ ବି ଅଛେ, ବହୁତ କିଛି ସେନ ଅଛେ। ମାନେ ଯେନ୍ଟା କହିଲେ ଯେ ହାତ ସବୁ କହିନି ହୁଏ, ବହୁତ କିଛି ଅଛି ସେ ଜାଗାରେ। ନାଇଁ ଆଖି ଦୃଶ୍ୟ ନି ହେବା, ଯଦି ମାନେ ଗଭର୍ଣ୍ଣମେଣ୍ଟ ଆମକୁ ଯଦି କିଛି ସହଯୋଗ କରତା, ମାନେ ଏଇନା ବହୁତ କିଛି ଉନ୍ନତି ହେଇପାରତା। ମେହେରକଟାର ଉନ୍ନତି ହେଲେ ଆମ ଚାରିପାର୍ଶ୍ୱରେ ସୌନ୍ଦର୍ଯ୍ୟକରଣ ହେବା, ବୋଲେ ପର୍ଯ୍ୟଟକ ବୁଲି ଆସିପାରିବେ। ଚାନ୍ଦିଲି ପାହାଡ଼କୁ ଲାଗି ରହିଛି, ତାହେଲେ ପର୍ଯ୍ୟଟକଙ୍କ ଭିଡ଼ ହେବା, ଭୋଜି ଭାତି ହେବ, ନୂଆ ବର୍ଷରେ ହେବ, ସବୁବେଳେ ଭୋଜି ଭାତି ଏଠାରେ ହେବ। ବହୁତ ଯେନ୍ଟାକି ଆମର ଡେଭଲପମେଣ୍ଟ ଜିନିଷ ମାନେ ଏଠାନୁ ଆମେ ପାଇପାରମୁ ବି। ପାଣି ରହିଲେ କିଛି ଚାଷୀ ବି ଏଥିରେ ଉପକୃତ ହୋଇପାରିବେ, ଜଙ୍ଗଲର ଜୀବଜନ୍ତୁ ଏଠାରେ ପାଣି ପିଇକରି ତାଙ୍କର ଆତ୍ମା ସନ୍ତୋଷ କରିପାରିବେ। ଆମେ ବି ଯେନ୍ଟା 2-3 ଖଣ୍ଡ ଗାଁର ଲୋକ ଆସିକରି ଗଧା ପଧା କରୁଛୁ, ବୋଲେ ସେଥିରେ ବି ସୁବିଧା ଆମେ ପାଇପାରମୁ। ଚାନ୍ଦିଲି ପାହାଡ଼ର ବିକାଶ ପାଇଁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦରୁ 4 ଲକ୍ଷରେ ମଣ୍ଡପ, ପାହାଡ଼ ଉପରକୁ ବିଦ୍ୟୁତ୍, ପାହାଚ, କମ୍ୟୁନିଟି ସେଣ୍ଟର, ପ୍ରହରୀ ମଣ୍ଡପ ପାଇଁ ପର୍ଯ୍ୟଟନ ବିଭାଗ ତରଫରୁ 2022-23ରେ 1 କୋଟି ଟଙ୍କା ମଞ୍ଜୁର ହୋଇଛି। ସେହିଭଳି ରାସ୍ତାଠାରୁ ଚାନ୍ଦିଲି ପାହାଡ଼ ପର୍ଯ୍ୟନ୍ତ ରାସ୍ତାର ବିକାଶ ପାଇଁ 3,26,00,000 ଗ୍ରାମ୍ୟ ଉନ୍ନୟନ ବିଭାଗ ମଞ୍ଜୁର କରିଛି, ହେଲେ ଏଯାଏଁ କାମ ଆରମ୍ଭ ହୋଇନାହିଁ। ଏବେ ବି ମଧ୍ୟ ଆସିକରି ଭୋଜିଭାତ କରୁଛନ୍, ଆର୍ ପ୍ରକୃତି ସୌନ୍ଦର୍ଯ୍ୟ ଉପଭୋଗ କରୁଛନ୍। ଯଦି କଣ୍ଟାର ଆହୁରି ଉନ୍ନତି କରାହୁଏ, ନୌକା ବିହାର ହେଲା ପରେ ଆହୁରି ଲୋକମାନେ ବି ଆସିବେ ଏବଂ ଦର୍ଶକ ଆସିବେ, ଲୋକମାନେ ଭୋଜିଭାତ କରିବାକୁ ଆସିବେ, ପ୍ରକୃତି ଉପଭୋଗ କରିପାରିବେ। ଶୀତ ମାସରେ ହଜାର ହଜାର ସଂଖ୍ୟାରେ ଲୋକ ଏଇ ଜାଗାକୁ ଭୋଜି କରି ଆସନ୍, ଭୋଜିଭାତ କରି ଆସନ୍। ତାର୍ ସହିତ ଚିଲିକାକେ ଯେନ୍ତା ବିଭିନ୍ନ ପ୍ରକାର ପକ୍ଷୀ ସବୁ ଆସନ୍, ଶୀତ ମାସରେ ଭାରତବର୍ଷର ବିଭିନ୍ନ ଅଞ୍ଚଳରୁ ବିଭିନ୍ନ ପ୍ରକାର ପକ୍ଷୀମାନେ ଆସନ୍, ଏବଂ ଏଇଟା ଗୋଟେ ବଡ଼ ଭାରି ଦର୍ଶନୀୟ ଜାଗା ରହିଛେ ଚାନ୍ଦିଲି ପାହାଡ଼କୁ ଲାଗିକରି। ଆମେ ଅନୁରୋଧ କରୁଛୁ ସରକାରକୁ, ସେ ମେହେରକଟାର ବିକାଶ ଲାଗି ବି ଅନ୍ୟାନ୍ୟ 5-7 କୋଟି ଟଙ୍କା ଦିଆଯାଉ, ତାର ଉନ୍ନତିକରଣ ଏବଂ ସୌନ୍ଦର୍ଯ୍ୟକରଣ ଲାଗି। ପାହାଡ଼କୁ ଲାଗି ଜଙ୍ଗଲ ବିଭାଗ ଅଧୀନରେ 67 ଏକରର ଏକ ବିରାଟ ଜଳାଶୟ ରହିଛି। ଶୀତଦିନେ ରଙ୍ଗ ବେରଙ୍ଗର ବିଭିନ୍ନ ପକ୍ଷୀ ଏଠାକୁ ଆସନ୍ତି। ଜଳାଶୟକୁ ଲାଗି ଜଙ୍ଗଲ ଥିବାରୁ ବନ୍ୟଜନ୍ତୁ ବି ଶୋଷ ମେଣ୍ଟାନ୍ତି। ପୋଖରୀକୁ ପଙ୍କ ଉଦ୍ଧାର ସହ ସୌନ୍ଦର୍ଯ୍ୟକରଣ କରିବାକୁ ଦେଶଣ୍ଡ ପଞ୍ଚାୟତର ଲୋକେ ଦାବି କରୁଛନ୍ତି। ବଲାଙ୍ଗୀରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୁଜିତଙ୍କ ସହ ତରୁଣ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।